अस्मदीय गुरुपाद पद्म श्री श्रीमद भक्ति वेदांत श्रील नारायण गोस्वामी महाराज अनंत कोटि वैष्णव वृंद शुद्धि भक्त वृंद समस्त चरण रे अधमर यथाथ प्रणाम। आम माने गत अध्याय आलोचना करुले श्रीमद भागवत महापुराण कुंती स्तुति कुंती देवी शिक्षा माया जवनिका छन्नम जे हे प्रभु मु आपण को देखी पारो नाही तार कारण होउची आपण निजर माया जाल द्वारा मते आच्छन्न करि देइछन्ती। मोर मूढ़ दृषि मोर मूर्ख दृष्टि दोष दृष्टि को आपण आच्छन्न करि देइछन्ती घोड़े देइछन्ती माया द्वारा तेणु आपण को तेणु करि दर्शन करि पारु नाही। ए स्थान रे कहउछन्ती जे जेहि भळि आवरे सूर्य सूर्य को केबे मेघ ढांकी पारे नी किंतु मेघुआ हेथिला समय रे जेमती आमे माने सूर्य को देखी पारु नाही बोली नुह जे सूर्य नाहंती ना मेघ सूर्य को ढांकिनी बरम आम मानकर आखि की ढांकी देछि। तद्रूप भगवान निजर माया द्वारा निजे ढांकी हुवंतिनी बरम निजर माया द्वारा आमर चक्षु ढांकी हे जाय। तेणु कुंती देई प्रार्थना करुछन्ती नलक्ष्य से एवं ता परवर्ती श्लोक रे कहउछन्ती आपण अव्यय अधक्षज किंतु हेले मध्य आपण विशेष भाव रे एही जगत को आसी स्वरूप साकार रूप रे केते सुंदर मधुरमय लीला करुछन्ती तार कारण कोन कहउछन्ती तथा परमहंसानं मुनिनाम अमलात्मनाम भक्ति योग विधानार्थं कथम पश्येम हि स्त्रियः। तापरे केवल मो कथा तेणिकी थाओ मु तो गोटे स्त्री जाति दीना हीना अबला दुर्बला निर्बला गोटे स्त्री जाति किंतु हेले मध्य आपण एपरिकी अमलात्मा मुनि योगी मानकर मध्य आपण से माने मध्य समर्थ हुवंतिनी आपण को दर्शन करिवा पाए किंतु तथापि तथा परमहंसानं मुनिनाम अमलात्मनाम भगवान जन्म नेवार कारण बहुत किछि शास्त्र बताहैछि काहेकि भगवान जन्म नियंती भगवत गीता रे कहउछन्ती भगवान अवतार न कोन कोन कारण जदा जदा हि धर्मस्य ग्लानिर्भवति भारतं अभ्युत्थानं मधर्मस्य तदात्मानं सृजाम्यहं परित्राणाय साधुना विनाशाय च दुष्कृतां धर्म संस्थापनार्थाय संभवामि जुगे जुगे। ए जगत रु जेतेबेले धर्मर ग्लानि हे जाए अधर्मर प्रादुर्भाव बढ़ी जाए दुष्ट मानकर प्रभाव विस्तार लाभ करे एवं शिष्ट माने शांत पड़ी जाती ठीक से ही समय भगवान दुष्ट मान को विनाश करने साधु मान को पालन करने धर्म को स्थापना करने जुगे जुगे जन्म ग्रहण करती अवतार नियंती जहाँ भगवत गीता वचन। किंतु वस्तुतः देखा गले भगवान अवतार नार जो कारण ता मुख्य कारण नुहे गौण कारण कारण रामचरित मानस देखा जाए भगवान राम किष्किंध्या वर्तमान बालिकी बद्ध करी सुग्रीव को राजा करे देले एवं राजा हेबा परे समस्त प्रकार संधान पाइबा पाई सुग्रीव नल नील जांबवान हनुमान समस्त को पठेले संधान के आसला परे रावण भाई विभीषण रावण द्वारा विताड़ित तो ही लंका छाड़ी भगवान का शरण पशिवा को लगला
ସେଠି ଭଗବାନଙ୍କ ଶରଣ ପଶିଲା ସମୟରେ ବିଭୀଷଣ କହୁଛନ୍ତି, ଶ୍ରବଣ ସୁଜସ ସୁନିଆୟଂ, ଶ୍ରବଣ ସୁଜସ ସୁନିଆୟଂ ପ୍ରଭୁ ଭଞ୍ଜନ ଭବି ତ୍ରାଇ ତ୍ରାଇ ଆରତ ହରନ ଶରଣ ସୁଖଦ ରଘୁବି, ଶରଣ ସୁଖଦ ରଘୁବି। ଭଗବାନ ଶରଣ ରକ୍ଷଣ, ଯେକୌଣସି ଦୋଷୀ ଅପରାଧୀ ପାପୀ ପତିତ ଆସିଲେ ମଧ୍ୟ ଭଗବାନ ଶରଣ ରକ୍ଷା କରନ୍ତି। ତେଣୁ ଆଜି ବିଭୀଷଣ ଭଗବାନଙ୍କ ଶରଣରେ ଆସୁଛନ୍ତି। ଭଗବାନଙ୍କୁ କହିଲେ, ପ୍ରଭୁ ଶ୍ରବଣ ସୁଜସ ସୁନି ଆୟ, ମୁଁ ଆପଣଙ୍କର ଶ୍ରବଣ ସୁଜସକୁ ଶ୍ରବଣ କରି କେବଳ ଆପଣଙ୍କ ପାଖକୁ ଆସିଛି। ପ୍ରଭୁ ଭଞ୍ଜନ ଭବ ବିରେ, ଆପଣ ଏ ଭବ ସଂସାରକୁ ଭୟକୁ ମଧ୍ୟ ଭଞ୍ଜନ କରିବା ପାଇଁ ଆପଣ ହେଉଛନ୍ତି ଏକମାତ୍ର ବୀର ସଦୃଶ। ତେଣୁ ଆପଣ ଶରଣ ରକ୍ଷଣ ହରି, ମୋତେ ଆପଣ ଶରଣ ପ୍ରଦାନ କରନ୍ତୁ। ଭଗବାନ ଅଭୟ ପ୍ରଦାନ କଲେ, ବିଭୀଷଣ ଦଣ୍ଡବତ ପ୍ରଣାମ କଲେ। କୁନ୍ତି ଦେବୀ ଭଗବାନଙ୍କୁ ସ୍ତୁତି କରି କହୁଛନ୍ତି, ହେ ପ୍ରଭୁ ଭକ୍ତି ଯୋଗ ବିଧାନାର୍ଥଂ କଥଂ ପଶ୍ୟେ ମହି ସ୍ତ୍ରିୟଃ। ହେ ପ୍ରଭୁ, ଆପଣଙ୍କୁ ଆପଣଙ୍କର ଯେ ଲୀଳା ବିସ୍ତାର କରିଛନ୍ତି ଏ ଜଗତରେ, ସାକ୍ଷାତ ମନୁଷ୍ୟ ରୂପରେ ଆସି ଏଇ ଜଗତରେ ଏତେ ସୁନ୍ଦର ଲୀଳା କରୁଛନ୍ତି, ତାର ପଛରେ କ'ଣ କାରଣ? ଚକ୍ରବର୍ତ୍ତୀ ଠାକୁର, ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି କୁନ୍ତୀଦେବୀଙ୍କର ସ୍ତୁତିରେ, ଇଏ ହେଉଛି ବିଶେଷ ଶ୍ଳୋକ, ଯେ ଆଜି ପର୍ଯ୍ୟନ୍ତ ଯାହା ଆଚାର୍ଯ୍ୟମାନେ ମଧ୍ୟ ପ୍ରକାଶ କରିନଥିଲେ, ଯାହା ଗୁହ୍ୟରୁ ଗୁହ୍ୟତମ ବସ୍ତୁ, ଆଜି କୁନ୍ତୀଦେବୀ ତାକୁ ପ୍ରକାଶ କରୁଛନ୍ତି। ଜଗତ ପାଇଁ ଯୁଧିଷ୍ଠିର ମହାରାଜଙ୍କର ଯେଉଁ ବରଦାନ ଅଭିଶାପ ବରଦାନ ହୋଇଗଲା, କୁନ୍ତୀଦେବୀଙ୍କର ମଧ୍ୟରେ ଭିତରେ ପ୍ରବେଶ କରି ରହିଥିବା ଗୁହ୍ୟ ଗୋପନ ରହସ୍ୟକୁ ଆଜି ଉଦ୍ଘାଟନ କରୁଛନ୍ତି। କୁନ୍ତୀଦେବୀ କହୁଛନ୍ତି, ହେ ପ୍ରଭୁ, ଆପଣ ଯେ ଲୀଳା ବିସ୍ତାର କରିଛନ୍ତି ତାର ଏକମାତ୍ର କାରଣ ହେଉଛି ପରମହଂସ ଅମଲାତ୍ମା ଯୋଗୀମାନେ ମୁନିମାନେ ଆପଣଙ୍କର ଏଇ ଲୀଳାକୁ ଅନୁସ୍ମରଣ କରି, ଆପଣଙ୍କର ଏଇ ଲୀଳାକୁ ଭଗବା ଭାଗବତୀ ଲୀଳାକୁ ଶ୍ରବଣ କରି, ସ୍ମରଣ କରି ଏବଂ କୀର୍ତ୍ତନ କରି ସେମାନେ ଭକ୍ତି ଯୋଗକୁ ଆସିବେ, ଭକ୍ତି ଯୋଗ ସାଧନ କରିବେ। ସତରେ ଯେଉଁମାନେ ବଡ଼, ଯେଉଁଭଳି ଭାବରେ ଅମ୍ବରୀଶ ମହାରାଜ ଭକ୍ତି କଲେ ବୋଲି ଜଗତରେ ତାଙ୍କ ଦେଶରେ ସମସ୍ତେ ଭକ୍ତି କରୁଥିଲେ, ତେଣୁ ଯେଉଁମାନେ ବହୁତ ବଡ଼ ଯେପରିକି ପରମହଂସ ଯୋଗୀମାନେ ମଧ୍ୟ, ଅମଲାତ୍ମାମାନେ ମଧ୍ୟ, ଏମାନେ ସମସ୍ତେ ଇଏ ଭଗବାନଙ୍କ ଲୀଳା ମାଧୁରୀ ସମ୍ବନ୍ଧରେ ଶ୍ରବଣ କରି, କୀର୍ତ୍ତନ କରି ଏବଂ ସ୍ମରଣ କରି ଭକ୍ତି ପଥକୁ ଆଗମନ କରନ୍ତି। ତେଣୁ କୁନ୍ତୀଦେବ କହୁଛନ୍ତି, ହେ ପ୍ରଭୁ, ଆପଣଙ୍କର ଦିବ୍ୟ ମହିମାମୟ ମାଧୁରମୟ ମଧୁରମୟ ଲୀଳାକୁ ପ୍ରକାଶ କରିବାର ଏକମାତ୍ର କାରଣ ହେଉଛି ଯେ ଆପଣ ଭକ୍ତି ଯୋଗ ବିଧାନାର୍ଥମ, ଅମଲାତ୍ମା ଯୋଗୀମାନଙ୍କ ହୃଦୟରେ ଭକ୍ତି ଜାଗ୍ରତ କରିବା ପାଇଁ ଏହି ଲୀଳାକୁ ସେମାନେ ପାଠ କରି ତାଙ୍କର ହୃଦୟରେ ଭକ୍ତି ଜାଗ୍ରତ ହୋଇଯାଏ କରିବା ପାଇଁ କେବଳ ଆପଣ ଲୀଳାକୁ ବିସ୍ତୃତ କରନ୍ତି ଆପଣ। ତେଣୁ କୁହାଯାଏ, ଆତ୍ମାରାମଶ୍ଚ ମୁନୟଃ ନିର୍ଗ୍ରନ୍ଥାପି ଉରୁକ୍ରମେ କୁର୍ବନ୍ତି ଅହିତୁକିଂ ଭକ୍ତିଂ ଇଥଂ ଭୂତ ଗୁଣ ହରି। କହିଲେ, ଆତ୍ମାରାମଶ୍ଚ ମୁନୟଃ, ଯେଉଁମାନେ ଆତ୍ମାରାମ ମୁନିମାନେ ମଧ୍ୟ, ନିର୍ଗ୍ରନ୍ଥାପି ଉରୁକ୍ରମେ, ଯେ ଭଗବାନଙ୍କର ଲୀଳା ଗୁଣ ସମ୍ବନ୍ଧରେ ଶ୍ରବଣ କରି ତାଙ୍କ ଆଡ଼କୁ ଆକୃଷ୍ଟ ହୋଇଯାଆନ୍ତି, ଆକର୍ଷିତ ହୋଇଯାଆନ୍ତି କେବଳ ଭଗବାନଙ୍କର ମଧୁରମୟ ଲୀଳା ଦ୍ୱାରା। ତେଣୁ କୁନ୍ତୀଦେବ ଗୋଟେ ବିରାଟ ରହସ୍ୟକୁ ଉଦ୍ଘାଟନ କରୁଛନ୍ତି, ଶ୍ରେଷ୍ଠ ରହସ୍ୟକୁ ଉଦ୍ଘାଟନ କରୁଛନ୍ତି, ଯେ ସାଧାରଣ ଲୋକ ତେଣିକି ଥାଉ, ଆପଣ ତ କୃଷ୍ଣ, ଆପଣ ସମସ୍ତଙ୍କୁ ଆକର୍ଷଣ କରିପାରିବେ, କିନ୍ତୁ କହିଲେ ସାଧାରଣ ଜନତା କଥା ତେଣିକି ଥାଉ, ଯେଉଁମାନେ ଅମଲାତ୍ମା ଯୋଗୀ, ଅମଲାତ୍ମା ଅର୍ଥ ଯେଉଁମାନଙ୍କର ଆତ୍ମାରେ ମନରେ ମଇଳା ବିଲକୁଲ ନାହିଁ, ସଂସାର ବାସନା ନାହିଁ, ଯେଉଁମାନେ ଅମଲ ଆତ୍ମା, ସେଇ ମୁନି ଋଷିମାନେ, ଯୋଗୀମାନେ, ପରମହଂସମାନେ ମଧ୍ୟ ଇଏ ଭଗବାନଙ୍କ ଲୀଳାକୁ ଶ୍ରବଣ କରି, କୀର୍ତ୍ତନ କରି
ଏବଂ ସ୍ମରଣ କରି ଇଏ ଭକ୍ତି ଯୋଗ ବିଧାନ କରନ୍ତି, ଭକ୍ତି ଯୋଗକୁ ପଳେଇ ଆସନ୍ତି। ତେଣୁ ଏପରି ଦେଖାଯାଏ ନାସ୍ତିକ ମଧ୍ୟ ଅଳ୍ପ କିଛି ସୁକୃତିବାନ ହେଇଥିଲେ ଯେତେବେଳେ ଭଗବାନଙ୍କ କଥା ଶ୍ରବଣ କରନ୍ତି, ଯେତେବେଳେ ଭଗବାନଙ୍କ ଲୀଳା ସ୍ମରଣ କରନ୍ତି, ଯେତେବେଳେ ଭଗବାନଙ୍କ କଥାକୁ କୀର୍ତ୍ତନ କରିବା ସୁଯୋଗ ମିଳେ, ଧୀରେ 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 ଭକ୍ତିକ୍ରିୟା ସାଧନ ହୁଏ ଏବଂ ସମସ୍ତେ ଭକ୍ତି କରିବାକୁ ଆରମ୍ଭ କରନ୍ତି। ତେଣୁ ଭଗବାନ ଲୀଳା, ଭଗବାନଙ୍କର ଲୀଳା ଗଙ୍ଗା, ଯେଉଁ କଥାର ଗଙ୍ଗା ବାହାରି ଆସିବାରେ ଜଗତକୁ ଗୋଟେ ଅମୂଲ୍ୟ ଅବଦାନ ହେଉଛି, ଯେ କଥାରୂପୀ ଗଙ୍ଗାରେ ସ୍ନାନ କରି, ପ୍ରାଚୁର୍ଯ୍ୟ ଗଙ୍ଗା ଜଳରେ ସ୍ନାନ କରି ଇଏ ଜଗତରେ ଭକ୍ତି ଯୋଗ ବିଧାନ କରିବା ପାଇଁ ଭଗବାନଙ୍କର ଏ ବିଶେଷ ବ୍ୟବସ୍ଥା। ତେଣୁ ଦୀନବନ୍ଧୁ ଖାଡ଼େଙ୍ଗା ଭଲ ସୁନ୍ଦର ଭାବରେ ପଦ୍ୟ ଅନୁବାଦ କରୁଛନ୍ତି। ପରମହଂସ ଦୀକ୍ଷା ଘେନି ନିର୍ମଳ ଚେତା ଜହୁ ମୁନି ଗୋବିନ୍ଦ ବିଧାନ ଅର୍ଥେ ହୋଇଛ ତୁମ୍ଭେ ଜନ୍ମ ଗୋବିନ୍ଦ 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 ପଦ କରୁଛି ମକରନ୍ଦ ଆମ୍ଭେ ତୁମ୍ଭଙ୍କୁ ସ୍ତ୍ରୀ ହୋଇ କାନ୍ତେ ଜାଣି ମୁଁ ଗୋସାଇ ଗୋବିନ୍ଦ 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 ପଦ କରୁଛି ମକରନ୍ଦ କହିଲେ ପରମହଂସ ଦୀକ୍ଷା ଘେନି ନିର୍ମଳ ଚେତା ଯେଉଁ ମୁନି, ଯେଉଁ ମୁନିଙ୍କର ମନ ଚିତ୍ତ ନିର୍ମଳ ହେଇଯାଇଛି ସେଇ ମୁନିମାନେ ମଧ୍ୟ ଯଦି ଆପଣଙ୍କର ଲୀଳାକୁ ଶ୍ରବଣ କରନ୍ତି ତାହେଲେ ଭକ୍ତି ଯୋଗ ବିଧାନାର୍ଥମ ସେମାନେ ମଧ୍ୟ ଭକ୍ତି କରିବାକୁ ଆରମ୍ଭ କରନ୍ତି। ଅର୍ଥାତ୍ ନିର୍ଗୁଣ ନିରାକାର ବ୍ରହ୍ମବାଦକୁ ଛାଡ଼ିଦେଇ ସେମାନେ ସଗୁଣ ସାକାର ଭକ୍ତି ମାର୍ଗକୁ ପାଥେୟ କରନ୍ତି, କେବଳ ଭଗବାନଙ୍କ ନିତ୍ୟ ଲୀଳାକୁ ଶ୍ରବଣ କରି। ତେଣୁ କୁହାଯାଏ ଭକ୍ତି ଯୋଗ ବିଧାନାର୍ଥମ ମାନେ ଭକ୍ତି ଯୋଗ ତାଙ୍କୁ ସାଧନ କରାଏ ତାଦ୍ୱାରା ଭଗବାନଙ୍କ ଲୀଳା। ତେଣୁ ଭଗବାନଙ୍କ ଲୀଳାକୁ ଯଦି ଥରେ କିଏ ଶ୍ରବଣ କରନ୍ତି, ଭଗବାନ କହନ୍ତି ମତ୍ କଥା ବାଚକା ନିତ୍ୟଂ ମତ୍ କଥା ଶ୍ରବଣେ ରତଂ ମତ୍ କଥା ପ୍ରୀତିମାନସଂ ନାହଂ ତ୍ୟକ୍ତ୍ୱମସେ ମେସେ ନରହ। କହିଲେ ମୋ କଥାକୁ ଯିଏ ଥରେ ମାତ୍ର ଶ୍ରବଣ କରନ୍ତି କିମ୍ବା ମୋ କଥାକୁ ଥରେ ଯିଏ କୀର୍ତ୍ତନ କରନ୍ତି ଏବଂ ମୋ କଥା ଉପରେ ଯିଏ ପ୍ରୀତି ଭାବରେ ଶ୍ରବଣ କରନ୍ତି, ଏ ସମସ୍ତଙ୍କୁ ମୁଁ ବାନ୍ଧିକି ନେଇ ପଳେଇ ଆସେ। ଏ ସମସ୍ତେ ମୋତେ ଛାଡ଼ିଲେ କେବେ ଛାଡ଼ିଦେବେ, କିନ୍ତୁ ମୁଁ ସେମାନଙ୍କୁ କେବେ ଛାଡ଼ିନି। ମୋତେ ଭକ୍ତି ଯୋଗ ବିଧାନାର୍ଥମ ଭକ୍ତି ଯୋଗ ବିଧାନ କରିବା ପାଇଁ ଭଗବାନଙ୍କର ମଧୁରମୟ ଲୀଳା। ଗୋବିନ୍ଦ ମେର ହେ ଗୋପାଲ ମେର ହେ ଗୋ ମେରୋ ହେ ଗୋପାଲ ମେରୋ ହେ ଗୋବିନ୍ଦ ମେରୋ ହେ ଗୋପାଲ ମେରୋ ହେ ଶ୍ରୀବାଙ୍କ ବିହାରୀ ନନ୍ଦଲାଲ ମେରୋ ହେ ମେରେ ବାଙ୍କ ବିହାରୀ ନନ୍ଦଲାଲ ମେରୋ ହେ ଗୋବିନ୍ଦ ମେରୋ ହେ ଗୋପାଲ ମେରୋ ହେ।